हाय एवरीवन, समस्त पिलामाने वेलकम आजिरो क्लास को शुभ सकाळ समस्त पिलामाने। एवं एग्जाम नजदीक अच्छे तो आम चेष्टा करबा जेंदे एग्जाम एप्रोप्रिएट क्वेश्चन करबा एवं जो माने भी विश्वास से पिरामिड क्लासेस रे क्लास करूछंती तो समस्त पिलामाने आजिरो सेशंस आउ थरे वेलकम करबे समस्त को एवं सेही भरोसा नै आगु को जिबा एवं एही जो सिलेबस रहिछि ताको आमे क्लियर करबा सिटी बा बीएड जदि तमे पकिछन तो एग्जाम तो सिटी रो चली छि एग्जाम आई होप समस्त बहुत बढ़िया होउथिबो एवं बीएड पय जो माने प्रिपेरेशन करूछंती तो सिंपली कहिबि कि आमर जो ऑफर पीरियड अच्छे तुम एग्जाम आछे 10 दिन जो गैप अच्छे पाखापाखी अच्छे तादरे तुमने 75% ऑनलाइन रे ऑफ नहीं पार जमीक तुम 444 बैच जो अच्छे आदर तुम 75% ऑफ रे जॉइन हो पार आहुरी पैसा तुम जो रही प्लान फीस आहुरी कमी जीव तुम कह ने सर कौन हम लास्ट मोमेंट 10 डेज रे मुझ कौन करी तुमने प्राक्टिस सेट देक जापर जोटा एग्जाम आप्रोप्रिएट तुमक आधे आहुरी 75% लगे दियो पिला माने तुमको आहुरी कम फीस हो तादे तुमने नहीं कि तुमने प्राक्टिस सेट दे पार 10टा सेट दे कि एग्जाम को जापर प्रीवियस जो रही पिला माने एग्जाम को टारगेट करुवा क्वेश्चन गुड़ा ये जो 10 फुल मॉक टेस्ट अच्छे। ओके चलो जी तो समस्ते आई होप समस्ते जॉइन हो बैच रे तो जॉइन हो जो ट्रिक्स अच्छे आपको जॉइन होने पिरामिड क्लासेस आपको डाउनलोड करदेव डाउनलोड कर रजिस्ट्रेशन होदी किसी प्रोब्लेम हो देन पिला माने ए जो तळ नंबर को समस्ते कॉल कर दबो ए जो नंबर अछि ए तळ 8280515266। ओके तो देखो पिला माने समस्त को कहि पिला ने ए हिसाब से क्लासेस तुम रेगुलरली चालू छि त आज हम देखिबा फास्ट क्वेश्चन को समस्त पढाय सब व्हाई डू यू लाइक टीचिंग वर्क तो सिंपल क्वेश्चन अछि केतरा क्वेश्चन तुमरा भलो क्वेश्चन अछि मध्ये क्लास रे मजे तुम पेडागोगी रो तो मानको पकेइ छि जोटा एग्जाम एप्रोप्रिएट हबो ये तो सहज क्वेश्चन ने समस्त कहि दबो कहि दियो आंसर दियो तळे पिला माने कोन पई कि एक नंबर राइट आंसर कोन हबो जल्दी दियो पिला देखो टे पे टीचिंग वर्क को तुम लाइक कहीं करुच कौन तुम मानते अच्छी लाइक करार कारण चिल्ड्रेन डू नॉट रिमेन नॉटी इन द प्रेजेंस ऑफ टीचर तो नॉटी तो हूँ पे तो भूल कथा योर पेरेंट्स आर टोल्ड यू दैट इट इज ए डिग्निफाइड प्रोफेशन ठीक अच्छे कि तुम्हें भल पाइबार कारण कौन ना यू हाव इंटरेस्ट इन टीचिंग तुम टीचिंग रे इंटरेस्ट अच्छे से भल पाच एक नंबर सी आंसर समस्त कमेंट रे दे दियो आई होप समस्त दौच देखि मते बहुत खुशी लागुच एक नंबर सी होउछ जो पिल्ला मन दौछ करेक्ट अप दुई नंबर को जिबा आसी जाओ दुई नंबर क्वेश्चन को आसी जाओ राइट आंसर दियो समस्त आंसर जो दौछ मु प्रॉपर्ली पिल्ला मन देखुछ जो मन कमेंट रे आंसर दौछ कि डैश हैज डेवलप्ड ए सोशियो कल्चरल अप्रोच टू कॉग्निटिव डेवलपमेंट तो माने सोशियो वर्ड आसीला पुनि कल्चरल वर्ड आसीला तो मन को कहा जाइछि जो सामाजिक गुणावली गुड़ाक रही पिल्ला मन डेवलपमेंट पाई कि तो जो सेकेंड पर्सन जी देखा पेडागोगी जड़े वन ऑफ द बेस्ट जहाँ को आम कहे भाईगोड्स्की तो से ही तुम देखते ये तुम कॉग्निटिव डेवलपमेंट उपर दे कॉग्निटिव डेवलपमेंट केमी कौन पिलार माइंड डेवलपमेंट करी तथ्य देखते संपूर्ण तथ्य आई होप समस्ते जानते तो सी हूँ लेव भाईगोड्स्की समस्ते मन रखी राइट आंसर हूँ डी ऑप्शन जो मैंने भी कहते कि सोशियो कल्चरल अप्रोच पे लेव भाईगोड्स्की हूँ तुम डेवलपमेंट कॉग्निटिव थ्योरी देखते। ओके दुई नंबर डी ऑप्शन समस्त कर पार तीन नंबर को चल पे देख कौन दे क्वेश्चन राइट आंसर प्रॉपर्ली समस्ते दियो आ मुझ समस्त कहबी ये जो 444 रे 75% ऑफ करी तुम्हें समस्ते कैलकुलेशन करी जॉइन हो जाओ 10टा फुल टेक्स्ट कंपलसरी देखी जाओ 10टा फुल टेक्स्ट कंपलसरी ये जो 444 रे जो बैच रही था आहुरी भी कमी जाइए तुम दुई रु दुई पर्यंत प्लान रही तो तुम आपको नहीं पार आम 8th एनिवर्सरी चली पिरामिड क्लासेस ईयर एनिवर्सरी तो आदर जॉइन होगा तुमको 10टा फुल टेक्स्ट मिल जाव मैंने आर आहुरी कम फीस क्लासेस तो रिकॉर्डेड क्लासेस वगैरह थी चाहिए भी देखिपर तो गोटे हुई द फॉलोइंग इज नॉट एन एलिमेंट ऑफ करिकुलम करिकुलम रो एलिमेंट के नुहे देख तुमने तो तीन टा वर्ड शुणी करिकुलम कौन को करिकुलर कौन एक्स्ट्रा करिकुलर कौन तो वगैरह जिनस समस्त जानते करिकुलम कहले बेसिकली जब आम कह गए जो सिलेबस स्ट्रक्चर थाए एवं एकेडमिकल जो स्ट्रक्चर थाए जहाँ आम करिकुलम कहे सिलेबस ठारू करिकुलम पूरा डिफरेंट पे सिलेबसटा हूँ तुम करिकुलम पार्ट ये ठीक कथा करिकुलम फास्ट एरिया अच्छे। ओके तो करिकुलम एलिमेंट किए नुहे पचार सब्जेक्ट मैटर हम कह हाँ सर सब्जेक्ट मैटर तो हम ही हम राइट आंसर किंतु नुहे पचार लर्निंग एक्सपीरियंस आड हम पे लर्निंग एक्सपीरियंस आड हम आउ गोल ओरिएंटेड निहाती हम खाली सिलेबस कहले सब्जेक्ट मैटर करिकुलम कहले सब्जेक्ट मैटर भी जीव लर्निंग एक्सपीरियंस तरह आसूस गोल भी आसूस कि गुड मार्क्स रखा से तुम करिकुलम ना
ତ ଯୋଉଟା ନାହିଁ ପଚାରିଛି ତ ସି ଅପସନକୁ ସମସ୍ତେ କ୍ଲିକ୍ କରୁଛ। ମୁଁ ଦେଖୁଛି ରାଇଟ ଆନ୍ସର ପିଲାମାନେ 3 ନମ୍ବର ସି ହେଇଯିବ ତୁମର କରେକ୍ଟ। ଚାଲ 4 ନମ୍ବରକୁ ଯିବା। ଦେଇଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଲର୍ଣ୍ଣିଂ। ଏଇ କ୍ୱେଶ୍ଚିନ୍ ପଚାରିବ ଲର୍ଣ୍ଣର ଏବଂ ଲର୍ଣ୍ଣିଂ ରିଲେଟେଡ୍ ଇସ୍ୟୁଜ୍, ଯେମିତିକି ସେଇ ସିଲାବସ୍ର କ୍ୱେଶ୍ଚିନ୍, ଲର୍ଣ୍ଣିଂର କିଏ ପିଲାମାନେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ଲର୍ଣ୍ଣ କରିବା ମାନେ କ'ଣ ଗୋଟେ ଜିନିଷ ଶିଖିବା। ତ ଯଦି ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଲର୍ଣ୍ଣିଂ ଇଜ୍ କମ୍ପ୍ରେହେନ୍ସିଭ୍। ୟେସ୍, ଲର୍ଣ୍ଣିଂ ଇଜ୍ କମ୍ପ୍ରେହେନ୍ସିଭ୍, ପୁରା ଡିଟେଲ୍ସ ୱେରେ ପଢ଼ିବାକୁ ପଡ଼ିବ ଲର୍ଣ୍ଣିଂ। ଲର୍ଣ୍ଣିଂ ଇଜ୍ ଅର୍ଗାନାଇଜିଂ ଏକ୍ସପିରିଏନ୍ସ, କମ୍ପଲସରି କଥା କି ଲର୍ଣ୍ଣ କଲେ ତମେ ଅର୍ଗାନାଇଜ୍ କରିବ, ଏକ୍ସପିରିଏନ୍ସ ଗୁଡ଼ାକୁ ଅର୍ଗାନାଇଜ୍ କରି କରି ଆଗକୁ ଯିବ। ଗୋଟେ ଜିନିଷ ଶିଖିଲି, ତାକୁ ଏକ୍ସପିରିଏନ୍ସ ଗେନ୍ କଲି, ତ ଅବିୟସ୍ଲି ଲର୍ଣ୍ଣିଂ କଲେ ତ ହବ। ଲର୍ଣ୍ଣିଂ ଇଜ୍ ଦେଇଛି ୟୁନିଭର୍ସାଲ୍ ଆଣ୍ଡ କଣ୍ଟିନ୍ୟୁଅସ୍, ଠିକ୍ କଥା। ତ କ'ଣ ବଢି ବଢି ଯିବ, ତମେ ଯେତେ ପଢୁଥିବ ସେତେ ବଢି ବଢି ଯାଉଥିବ। ଲର୍ଣ୍ଣିଂ ଇଜ୍ ୱାର୍ସ ଇନ୍, ହଁ ଆଇସୋଲେସନ୍ ୱାର୍ଡ଼ଟା ଦେଇଛି ଭୁଲ ପିଲାମାନେ। ଲର୍ଣ୍ଣିଂଟାକୁ ଆମେ ଏକୁଟିଆ ବା ଏକ ତରଫା କହିପାରିବା ନାହିଁ। ଲର୍ଣ୍ଣିଂଟା ପିଲାମାନେ ହେଉଛି ସମସ୍ତଙ୍କର, ସମସ୍ତେ କରିପାରିବେ। ତ ଏଇଟା ଡି ଅପସନ୍ଟି ଗଲତ ହେଇଯିବ। ଆଇ ହୋପ୍ ସମସ୍ତେ ରାଇଟ୍କୁ କ୍ଲିକ୍ କରୁଥିବେ, ରାଇଟ୍ ଅପସନ୍କୁ ଡି ଅପସନ୍ ଯେଉଁମାନେ କ୍ଲିକ୍ କରୁଛନ୍ତି କରେକ୍ଟ ହେବ। 5 ନମ୍ବରକୁ ଯିବା, ଆସିଯାଅ 5 ନମ୍ବରକୁ, ସମସ୍ତେ ଆସିଯାଅ। 5 ନମ୍ବର କ'ଣ ଦେଇଛି ଦେଖ ଟିକେ, ସମସ୍ତେ ଆନ୍ସର୍ ଭରିଦିଅ କମେଣ୍ଟରେ। ଏତେ ସହଜ କ୍ୱେଶ୍ଚିନ୍ ସାର୍ ଏକ୍ସାମ୍ ପଢୁଛି, ଆମେ ସବୁ କରିଦେବୁ, କିଛି ଅସୁବିଧା ନାହିଁ। ହ୍ୱିଚ୍ ଆମଙ୍ଗ୍ ଦ ଫଲୋଇଂ ଇଜ୍ ନଟ୍ ଏ ଫ୍ୟାକ୍ଟର୍ ଦ୍ୟାଟ୍ ଆଫେକ୍ଟ ଇନକ୍ଲୁଜିଭ୍ କ୍ଲାସରୁମ୍ ପିଲାମାନେ। ଇନକ୍ଲୁଜିଭ୍ର ଅର୍ଥ ତମମାନଙ୍କୁ ବହୁତ ବାର କହିଛି, ତ କ୍ଲାସରୁମ୍ରେ ତୁମମାନଙ୍କର CWSN ପିଲା ଥିବେ, ଯେଉଁମାନେ ଚାଇଲ୍ଡ ଚିଲଡ୍ରେନ୍ ଅଛନ୍ତି ୱିଥ୍ ତମର ସ୍ପେଶିଆଲ ନିଡ୍, ଯେଉଁ ରହିଲେ ପିଲାମାନେ ସେମାନେ ଫିଜିକାଲ ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି ସେଇ ପିଲାମାନେ, ତା ସହିତ ନର୍ମାଲ ପିଲାମାନେ ଯେଉଁମାନେ ବି କ୍ଲାସ୍ କରନ୍ତି। ତ ଗୋଟେ ସିଙ୍ଗିଲ୍ ଆଟ୍ମୋସ୍ଫିୟରରେ ଗୋଟେ ଛାତ ତଳେ ସମସ୍ତେ ପଢ଼ନ୍ତି, ଯେଉଁଟା ହେଉଛି ଇନକ୍ଲୁଜିଭ୍ କ୍ଲାସରୁମ୍। ତ ଏଠି ଟିଚରର ପିଲାମାନେ ବହୁତ ସାରା କାମ ଥାଏ ବା ଟିଚରର ରେସ୍ପନ୍ସିବିଲିଟି ବହୁତ ଅଧିକା ଥାଏ। ସେ କହିଛି ନଟ୍ ଏ ଫ୍ୟାକ୍ଟର କହିଛି କ'ଣ, ଇଭାଲ୍ୟୁଏସନ୍ ସିଷ୍ଟମ୍ ଏଇଟା ତୁମର କହିଛି ଇନକ୍ଲୁଜିଭ୍ କ୍ଲାସରୁମ୍କୁ ଆଫେକ୍ଟ କରେ ନାହିଁ, ପଚାରିଛି ଫାର୍ଷ୍ଟ ଅପସନ୍ କେଉଁଟା କରେ ନାହିଁ ବୋଲି ପଚାରିଛି। ତ କରେ ପିଲାମାନେ, ଇଭାଲ୍ୟୁଏସନ୍ ହେଲେ ତ କେମିତି କରିବନି, ତ କରିବ ନିହାତି। ଦେଖିଥିବ ଫିଜିକାଲ ଚ୍ୟାଲେଞ୍ଜ ପାଇଁ ଏକ୍ସଟ୍ରା ଏକ୍ସଟ୍ରା ସମୟ ତାଙ୍କୁ ଦିଆଯାଇଥାଏ, ତମେ ଦେଖିବ ତମମାନଙ୍କର ଆଉ କେତେଟା ଯଦି ଦେଖିବ ଚଳନ ହେଲା କି କେତେଟା ଯେଉଁ କଷ୍ଟ ସବଜେକ୍ଟ ଗୁଡ଼ା ତାଙ୍କୁ ବାଦ ଦିଆଯାଇଥାଏ ତାଙ୍କର ସିଲାବସରେ, ତାଙ୍କୁ ଯଦିଓ ପଢ଼ାଯାଏ କିନ୍ତୁ ସେମାନଙ୍କୁ ଏକ୍ସାମରେ ପଢ଼େ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଓଭିୟସ୍ଲି ପକେଇବ ପିଲାମାନେ କ୍ଲାସରୁମ୍ରେ, ସେଠି ଏଣ୍ଟ୍ରି କରୁଛନ୍ତି କ୍ଲାସରୁମ୍ର ଠିକ୍ଠାକ୍ ନାହିଁ, ଉପରକୁ ଯିବା ପାଇଁ ରେଲିଂ ନାହିଁ କିମ୍ବା ସାଇଡ୍ରେ ତାଙ୍କ ପାଇଁ କି ଯେଉଁ ପ୍ଲେନ୍ ରାସ୍ତା ଥାଏ ତାକୁ କରାଯାଏ ନାହିଁ, ତ ଏଇଟା ପିଲାମାନେ ଆଫେକ୍ଟ ପକେଇବ। ଡାଇଭର୍ସିଟି ଆମଙ୍ଗ୍ ଲର୍ଣ୍ଣର୍ସ ଦେଇଛି ସି ଅପସନ୍ ସି, ସମସ୍ତେ ଦେଖିନିଅ, ତ ଏଇଟା ବି ପିଲାମାନେ ଡାଇଭର୍ସିଟି ଥାଏ, ତ ଏଇଟା ବି ତ ଅଭିୟସ୍ଲି ଏଇଟା ପକେଇବ। କିନ୍ତୁ ମିଡ଼ିଆ ସହିତ ତାଙ୍କର କ'ଣ ଜାଏସ୍ ଅଛି, ଇନକ୍ଲୁଜିଭ୍ କ୍ଲାସରୁମ୍ ଆମର କଥା, ମିଡ଼ିଆର ସେଠି କ'ଣ କାମ, ତ ରାଇଟ୍ ଆନ୍ସର୍ ଡି ଅପସନ୍ ତୁମମାନଙ୍କର କରେକ୍ଟ ହେବ। ନଟ୍ ପଚାରିଥିଲା ନା, ସମସ୍ତେ ରାଇଟ୍ ଆନ୍ସର୍ କ୍ଲିକ୍ କରୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ ଏକ୍ସାମ୍ ପାଇଁ, ସମସ୍ତ ଆଗୁଆ ପିଲାମାନେ ବହୁତ ବହୁତ ଧନ୍ୟବାଦ। 6 ନମ୍ବରକୁ ଯିବା, ଚାଲ ଡେରି କରନି, 6 ନମ୍ବରକୁ ଆସିଯାଅ। ଦେଇଛି ଆଟ୍ ହ୍ୱାଟ୍ ଷ୍ଟେଜ୍ ଡଜ୍ ଦ ଆବିଲିଟି ଟୁ କନଜରଭେସନ୍ ବିଗିନ୍ ଟୁ ଡେଭଲପ୍ ଏ ଚାଇଲ୍ଡ। ତ ଯେଉଁ ଚାଇଲ୍ଡର ଡେଭଲପମେଣ୍ଟ ହୁଏ, ଯେମିତିକି ତୁମମାନଙ୍କର ହେଉଛି ସେନ୍ସରି ମୋଟର ପିରିୟଡ୍ ଷ୍ଟାର୍ଟିଂ ଯଦି ଆମେ ଦେଖିବା, ତାପରେ ପ୍ରି ଅପରେସନାଲ୍ ଷ୍ଟେଜ୍ ଅଛି, ତାପରେ କଂକ୍ରିଟ୍ ଅଛି ପିଲାମାନେ, ତାପରେ ଫର୍ମାଲ୍ ଷ୍ଟେଜ୍ ଅଛି। ତ ଏହି ହିସାବରେ ଯେଉଁ ତୁମମାନଙ୍କର ରହିଛି ପିଲାମାନେ ଫେଜ୍ ଗୁଡ଼ାକ, ତ ଏଠି ତୁମମାନେ ସେ ପଚାରିବା କଥା କି କନଜରଭେସନ୍ ଯେଉଁ ରହିଛି ପିଲାମାନେ, ଯେଉଁ ଆମେ ଗୋଟେ ଜିନିଷକୁ କନଜର୍ଭ କରିବା, ସଂରକ୍ଷଣ କରି ରଖିବା, ଚାଇଲ୍ଡର କେଉଁ ଷ୍ଟେଜ୍ରେ ତାର ଡେଭଲପମେଣ୍ଟ ହୁଏ। 6 ନମ୍ବର କ୍ୱେଶ୍ଚନ୍, ଆଇ ହୋପ୍ ସମସ୍ତେ ଡାଇରେକ୍ଟଲି କହିପାରିବ। ତ ଏଇଟା ପିଲାମାନେ କଂକ୍ରିଟ୍, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ତମର ଏଇଟା ପିଲାମାନେ 0 ରୁ 2 ଇୟର୍ସ, ତମର ପ୍ରି ଅପରେସନାଲ୍ 2 ରୁ 7 କହିବ, 7 ରୁ 11 12 ତାକୁ କହିବ, 11 12, ଫର୍ମାଲ୍ ହେଉଛି 12 ରୁ ଏଭବ୍, ନା ନାହିଁ। ତା ଅର୍ଥ 7 ରୁ 11 12 ବର୍ଷ ପିରିୟଡ଼ଟା ଯେଉଁ ରହିଛି, ତ ସେଥିରେ ପିଲାଟି କନଜରଭେସନ୍ କଥା ବିଗିନ୍ ତାର ମାଇଣ୍ଡସେଟ୍ରେ ଆସିଥାଏ। ସମସ୍ତେ କରିପାରୁଛ, ବହୁତ ବହୁତ ଧନ୍ୟବାଦ। ଚାଲ 7 ନମ୍ବର ଯାହା ଡେରି କରନ୍ତି, ଦେଇଛି ହ୍ୱାଟ୍ ଟର୍ମ ରେଫର୍ସ ଟୁ ଦ ବାୟୋଲୋଜିକାଲ ଡେଭଲପମେଣ୍ଟ ଅଫ୍ ଏ ଇଣ୍ଡିଭିଜୁଆଲ, ଅଫ୍ ଆନ୍ ଇଣ୍ଡିଭିଜୁଆଲ। ବାୟୋଲୋଜିକାଲ ଡେଭଲପମେଣ୍ଟ କ'ଣ ଆ ଭିତରୁ ଇଣ୍ଡିଭିଜୁଆଲର, ଲର୍ଣ୍ଣିଂ କରିବା ବାୟୋଲୋଜିକାଲ ନା ସାର୍, ଜଲ୍ଦି ଜଲ୍ଦି କୁହ। 7 ନମ୍ବର ପିଲାମାନେ ଗ୍ରୋଥ ହବା, ତ ନିହାତି ଗ୍ରୋଥ ହବା ଗୋଟେ ବାୟୋଲୋଜିକାଲ ଡେଭଲପମେଣ୍ଟ। କିନ୍ତୁ ଏଠି ତମର ସେ କହିବା କଥା କି ଯେଉଁ ଟର୍ମ ବାୟୋଲୋଜିକାଲ ଡେଭଲପମେଣ୍ଟ କଥା କହୁଛି, ଇଣ୍ଡିଭିଜୁଆଲ କଥା ଫୋକସ୍ କରୁଛି, ଇଣ୍ଡିଭିଜୁଆଲ ତାହେଲେ ତ ବାୟୋଲୋଜିକାଲ ଗ୍ରୋଥ ବି ହବା କଥା, ଏଜିଂ ବି ହବା କଥା, ଇଣ୍ଡିଭିଜୁଆଲ କଥା କହୁଛି ସେଇଟା ହେଉଛି ମ୍ୟାଚୁରେସନ କଥା ସେ କହୁଛି, ମ୍ୟାଚିଓର ହବା। ସମସ୍ତେ ମ୍ୟାଚିଓର ପିଲାମାନେ ବାୟୋଲୋଜିକାଲ ଡେଭଲପମେଣ୍ଟ ସମସ୍ତଙ୍କର ହେଉଛି, କିନ୍ତୁ ସମସ୍ତେ ପର୍ଟିକୁଲାର ସମୟରେ ମ୍ୟାଚୁରେସନ ହୋଇନଥାଏ। ଯଦି ଇଣ୍ଡିଭିଜୁଆଲ ନ ଦେଇଥାନ୍ତା ଦେନ୍ ଗ୍ରୋଥ ହେଇଥାନ୍ତା, ଏଜିଂ ହେଇଥାନ୍ତା, ଯଦି ଇଣ୍ଡିଭିଜୁଆଲ ଦେଇଛି ତ ମ୍ୟାଚୁରେସନକୁ ନେଇକି ଯିବା। 7 ନମ୍ବର ସି ଯେଉଁ ପିଲାଟି କହୁଛି ପିଲାମାନେ, ତ ୟୁ ଆର୍ ଇନ୍ ରାଇଟ୍ ଟ୍ରାକ୍। ଚାଲ 8 ନମ୍ବର, ଚାଲ ପ୍ରୋଗ୍ରେସିଭ ଏଜୁକେସନ ଇଜ୍ ଫୋକସ୍ ଅନ୍, ଜଲ୍ଦି ପିଲାମାନେ ପ୍ରାକ୍ଟିସ୍ କର, ତାର ଯେଉଁ ରହିଛି 10 out of 10ର ଯେଉଁ ରହିଛି ଆମର ଟାର୍ଗେଟ ତାକୁ ଫିଲ୍ଅପ୍ କର, ଆଜି କେତେ କାହାର ରହୁଛି କମେଣ୍ଟରେ ସମସ୍ତେ କହିକି ଯିବ କ୍ଲାସ୍ ଗଲାପରେ। ଓକେ, ପ୍ରୋଗ୍ରେସିଭ ଏଜୁକେସନ ଇଜ୍ ଫୋକସ୍ଡ ଅନ୍, ତ ଅଭିୟସ୍ଲି ଯେଉଁ ଜିନିଷ ପ୍ରୋଗ୍ରେସ୍ ୱେରେ ଅଛି
ତ ଏଠି ପ୍ୟାସିଭ୍ କଥା ତ କେବେ ଆସିବନି, ପ୍ରୋଗ୍ରେସ୍ କରୁଛି ମାନେ ଆକ୍ଟିଭ୍ ଫର୍ମରେ ରହିବା କଥା। ତ 8 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ମତଲବ ସମସ୍ତେ ପାଇସାରିଥିବ, ଯାହାର ରାଇଟ୍ ଆନ୍ସରଟି ବି ଅପ୍ସନ୍। କରିପାରୁଛ ସମସ୍ତେ କମେଣ୍ଟରେ କୁହ ୟେସ୍ ବୋଲି ସମସ୍ତେ ଲେଖିଦିଅ କି ହଁ ସାର୍ କ୍ୱେଶ୍ଚନ୍ସ ବହୁତ ବଢ଼ିଆ ଅଛି ଏବଂ ଆମେ ବହୁତ ରାଇଟ୍ ଟ୍ରାକ୍ରେ ମଧ୍ୟ ଅଛୁ। ସମସ୍ତେ ୟେସ୍ ବୋଲି କମେଣ୍ଟରେ ଲେଖିଦିଅ, ନନ୍ ଭୁଲିଯିବା। ହୁଇଚ୍ ଆମଙ୍ଗ୍ ଦ ଫଲୋଇଙ୍ଗ୍ ଇଜ୍ ନଟ୍ ଟ୍ରୁ ରିଗାର୍ଡିଂ ଚାଇଲ୍ଡ ସେଣ୍ଟର ପେଡାଗୋଗି। ତ ଓଭିଅସ୍ଲି ପିଲାମାନେ ତ ଚାଇଲ୍ଡ ସେଣ୍ଟର ପେଡାଗୋଗିକୁ ନେଇକି ଆମର ଏଜୁକେସନ୍ ସିଷ୍ଟମ୍ ଷ୍ଟ୍ରକ୍ଚର୍ କରାଯାଏ, କିନ୍ତୁ ଏଠି ନଟ୍ ଟ୍ରୁ ରିଗାର୍ଡିଂ ଦେଇଛି। ଟିଚର୍ ପ୍ଲେ ଦ ରୋଲ୍ ଅଫ୍ ଏ ଫାସିଲିଟେଟର୍, ତ ଏଇଟା ତ ଆମେ ନଟ୍ ବୋଲି କେମିତି କହିବା ପିଲାମାନେ, ତ ଏଇଟା ମୁଖ୍ୟ କାମ ଏନ୍ସେପ୍ କହିବା କଥା ସେୟା। ତାପରେ କହିଛି ଇଟ୍ ଇଜ୍ ଏ ପ୍ଲାଣ୍ଡ ବାଏ ଷ୍ଟୁଡେଣ୍ଟ ଦେଇଛି। ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଗିଟା ପ୍ଲାଣ୍ଡ ହେଇଥିବ ଷ୍ଟୁଡେଣ୍ଟ ମାନଙ୍କ, ଷ୍ଟୁଡେଣ୍ଟ ମାନେ କରିଥିବେ ବାଏ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ନାହିଁ, ଏଇଟା ଭାଇ ସାଇକୋଲୋଜିଷ୍ଟ ମାନେ ପୁରା ବଢ଼ିଆ ସେ ଷ୍ଟ୍ରକ୍ଚରାଲି କରିଛନ୍ତି। ତ ଏଇଟା ତ କେବେ ଷ୍ଟୁଡେଣ୍ଟ ମାନଙ୍କ ତରଫରୁ ଚାଇଲ୍ଡ ସେଣ୍ଟର୍ ପେଡାଗୋଗିଟା ହେଇନଥାଏ, ତାଙ୍କର କେଉଁଠି ଏତେ ବୁଦ୍ଧି ଅଛି। ତ ରାଇଟ୍ ଆନ୍ସରଟି ବି ଅପ୍ସନ୍ ତୁମମାନଙ୍କର ଆସିଯିବ। ତ ରାଇଟ୍ ଆନ୍ସର 9 ନମ୍ବର ବି, ଠିକ୍ ଅଛି ସମସ୍ତେ କରିପାରୁଛ। 10 ନମ୍ବର ଯାହା ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ପ୍ରୋସେସ୍ ଅଫ୍ ବିହେଭିଅର୍ ମଡିଫିକେସନ୍ ଥ୍ରୋ ଏକ୍ସପେରିଏନ୍ସ ଏକ୍ସରସାଇଜ୍ ଆଣ୍ଡ ଏଫର୍ଟ। 10 ନମ୍ବର ମଡିଫାଏ ହେଇପାରିବ, ବିହେଭିଅର୍ ମଡିଫିକେସନ୍ ଲର୍ଣ୍ଣିଂ ଦ୍ୱାରା ହେବ। ଆଉ କ'ଣ, ଗୋଟେ ଜିନିଷକୁ ଲର୍ଣ୍ଣ କଲେ ତୁମେ ତୁମର ନୂଆର ଯେଉଁ ଗୋଟେ ଜିନିଷ ଜାଣିନଥିବ ଜାଣିଲ, ତାପରେ ତୁମ ବିହେଭିଅର୍ ଚେଞ୍ଜେସ୍ ଆସିବ। ତ ଇଏ ହେଉଛି ପିଲା 10ଟି କ୍ୱେଶ୍ଚିନ୍। ଆଇ ହୋପ୍ ସମସ୍ତଙ୍କ ଆଜିର 10 out of 10 ସମସ୍ତଙ୍କ ରହୁଥିବ। ତ ଯେଉଁ କଥା ମୁଁ ତୁମକୁ କହିଥିଲି ପିଲା 444 ବ୍ୟାଚ୍, ତା ଦେହରେ ପିଲାମାନେ 70% ଅଫ୍ ଆହୁରି ଲାଗିସାରିଛି। ତ ତୁମମାନଙ୍କର ଯେଉଁ 8th anniversary ପାଳନ କରୁଛି ପିରାମିଡ୍ କ୍ଲାସେସ୍ ଅନଲାଇନ୍ କ୍ଲାସ୍ ପାଇଁ, ତ ଆ ଦେହରେ ତୁମମାନେ ଯଦି ଚାହୁଁଛ 10ଟା ଫୁଲ୍ ମକ୍ ଟେଷ୍ଟ ଦେବା ପାଇଁ, ଏବେ ସାଙ୍ଗେ ସାଙ୍ଗେ ପିଲାମାନେ ଏଇ ଯେଉଁ ନମ୍ବରଟି ରହିଛି, ଯେଉଁ ନମ୍ବରଟି ଏଠି ତୁମମାନଙ୍କୁ ଭିଜିବୁଲ୍ ହେଉଛି ପିଲାମାନେ ସ୍କ୍ରିନ୍ରେ, କି ଏଠି ଯେଉଁ ଲେଖାଯାଇଛି 8 8 ଦେଖିଦିଅ ପିଲାମାନେ ସମସ୍ତେ, 82 ଏଠି ଲେଖିଦେଉଛି ପିଲାମାନେ ସମସ୍ତ, ତାକୁ ଯେତେ ଶୀଘ୍ର ପାରିବ ଟିକେ କଲ୍ କରିଦିଅ। 8280 ପିଲାମାନେ 5152 66, ଆକୁ ଯେତେ ଶୀଘ୍ର କଲ୍ କରିଦିଅ। 10 ଫୁଲ୍ ମକ୍ ଟେଷ୍ଟ ଦେଇକି ଯାଅ ପିଲାମାନେ କୋଉଠିକି ତମର ବିଏଡ୍ ଏକ୍ଜାମ। ଆଇ ହୋପ୍ ସମସ୍ତଙ୍କର ନିହାତି 5ରୁ 10 ମାର୍କ ତ ନିହାତି ବଢ଼ିବ ତୁମମାନଙ୍କର, ତୁମମାନେ ଯେଉଁ 10ଟା ଫୁଲ୍ ମକ୍ ଟେଷ୍ଟ ଦେଲା ପରେ ପର୍ ଡେ। ଆଉ 10 ଦିନ ଅଛି ଏବେ ପଢ଼ିବାର ସମୟ ନୁହେଁ, ଏବେ ମକ୍ ଟେଷ୍ଟ ଦେବାର ସମୟ। ଯେଉଁ ପିଲା ମକ୍ ଟେଷ୍ଟ ଦେବ କମ୍ପଲସରି ତୁମର 5ରୁ 10 ମାର୍କ ତାର ବଢ଼ିକି ଆସିବ ଏକ୍ଜାମରେ। ଆଇ ହୋପ୍ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ କ୍ଲାସ୍ଟି। ନେକ୍ସଟ କ୍ଲାସ୍ ଜଏନ୍ ହେଇଯିବ, ବୋଧହୁଏ ଲାଷ୍ଟ କ୍ଲାସ୍ ରହିବ ନେକ୍ସଟ କ୍ଲାସ୍, ତ ସେ କ୍ଲାସ୍ରେ ଦେଖା ହେବ ତୁମମାନଙ୍କ ସହିତ।